ଜୀବନର କେଇ ପଦ କଥା ନିଶ୍ଚିତ ମନେ ରଖିବେ। ଛୋଟ ଛୋଟ କଥାରୁ ଖୁସି ଖୋଜି ବାହାର କର, କାହିଁକି ନା ବଡ଼ ବଡ଼ କଥା ଜୀବନରେ ବହୁତ କମ୍ ଘଟିଥାଏ। ମାଟି ସହିତ ପବିତ୍ର ସମ୍ପର୍କ ରଖ, କାହିଁକି ନା ସବୁ ତ ଶେଷରେ ମାଟିରେ ହିଁ ମିଶିବ। କିଛି ମାଟି ନିଜ ପାଖରେ ରଖ, କାହିଁକି ନା କିଛି କଥାର ସମାଧାନ କେବଳ ଏଇଆ ହୁଏ କି ତା ଉପରେ ମାଟି ପକେଇ ଦିଅ। କେହି ଜଣେ ଫକୀରଙ୍କୁ ପଚାରିଲେ, "ମଣିଷର ସବୁଠୁ ବଡ଼ ବୋଝ କ'ଣ?" ଫକୀର ଜଣକ ଖୁବ୍ ସୁନ୍ଦର ଉତ୍ତର ଦେଲେ, "ଫାଲତୁ ଚିନ୍ତା ହିଁ ମଣିଷର ସବୁଠୁ ବଡ଼ ବୋଝ ଅଟେ।" କିଛି ଲୋକ ବହୁତ ଅଧିକା ଚିନ୍ତା କରନ୍ତି, ବାଜେ ଚିନ୍ତା କରନ୍ତି, ବେଦରକାର ଚିନ୍ତା କରନ୍ତି। କଥାରେ ଅଛି, ଚିନ୍ତା ଚିତା ସମାନ। ଯେତେ ଅଧିକା ଚିନ୍ତା କରିବେ, ସେତେ ବ୍ୟାଘ୍ର ଆଉ ବ୍ୟାକୁଳ ରହିବେ। ନିଜକୁ ୟା ତ ମଜବୁତ କର, ନହେଲେ ନିଜକୁ କାର୍ଯ୍ୟରେ ବ୍ୟସ୍ତ କର। ସମ୍ପର୍କକୁ କେବଳ ନିଜ ପାଇଁ ବ୍ୟବହାର କର ନାହିଁ, କାହିଁକି ନା ସମ୍ପର୍କ ଯଦି ହୃଦୟରୁ ହୋଇଥିବ, ତାହେଲେ ଲଜ୍ଜାରେ ମୁଣ୍ଡ ତଳକୁ ହୋଇଯିବ। ଆଉ ଯଦି ସମ୍ପର୍କ ମିଛରୁ ହୋଇଥିବ, ତ ଦୁଃଖ ଆଉ ପଶ୍ଚାତାପରେ ଜୀବନ କଟିବ। ଚାରୋଟି ଜିନିଷ ଜୀବନର ସୁଖ ଶାନ୍ତି ସବୁ ଛଡ଼େଇ ନିଏ: ନିଦ କମ୍ ହେବା, ଅସୁସ୍ଥ ଅବସ୍ଥାରେ କାମ କରିବା, ଖୁବ୍ ଜୋରରେ କଥା ହେବା ଆଉ ପ୍ରାତଃ ସମୟ ଫାଲତୁ କାମରେ ଲଗାଇବା। ନିଜକୁ ବର୍ବାଦ କରିବାର ଅଛି ତ ନିଜ ସମୟକୁ ବର୍ବାଦ କର, ଆଉ ନିଜେ କିଛି ବନିବାର ଅଛି ତ ନିଜ ସମୟକୁ ସଦୁପଯୋଗ କର। ନିଜ ମସ୍ତିଷ୍କକୁ ସର୍ବଦା ଖୋଲା ରଖ, ହୃଦୟକୁ ଦୟାଳୁ ରଖ ଆଉ ସର୍ବଦା ଆଜିର ବଞ୍ଚ, କାହିଁକି ନା ଦୁନିଆର ସବୁଠୁ ମୂଲ୍ୟବାନ ହେଉଛି ଆଜି, କେବଳ ଆଜି। ଆଜି ଦିନଟିକୁ ଯଦି ଆମେ ହରେଇ ଦେବା, ଦ୍ୱିତୀୟ ଥର ଆମେ କେବେ ବି ଫେରି ପାଇବା ନାହିଁ। ଯେଉଁ ମଣିଷ ତୁମକୁ ଈର୍ଷା କରନ୍ତି, ଜାଣିନେବ ତାକୁ ତୁମର ସମସ୍ତ ଭଲ ଗୁଣ ସବୁଠୁ ଅଧିକା ଜଣା ଅଛି। ଆଉ ଯେଉଁ ମଣିଷ ତୁମର ନିନ୍ଦା କରୁଛନ୍ତି, ଜାଣିନେବ ସେ ମଣିଷ ତୁମକୁ ସାମ୍ନା କରିବାକୁ ଡରୁଛନ୍ତି। ଯେଉଁ ଗଛର କାଠ ନରମ ହୋଇଥାଏ, ସେ ଗଛର ଡାଳ ଅଧିକ ଲମ୍ବା ହୋଇଥାଏ। ନିଜ ବ୍ୟବହାରରେ ନମ୍ରତା ଆଣ, ଯେମିତି ସମ୍ପର୍କ ଭଲରେ ସମ୍ଭାଳି ପାର। ମଣିଷର ବିତି ଯାଇଥିବା କାଲି କେତେ ବି ଅପରାଧରେ ଭରା ଥାଉ ନା କାହିଁକି, କିନ୍ତୁ ତାର ଆସୁଥିବା କାଲି ଆଜି ବି ପବିତ୍ର ଆଉ ଶୁଦ୍ଧ ଅଟେ। ଖାଲି ଏତିକି ସର୍ତ୍ତ କି ବିତି ଯାଇଥିବା କାଲି ଆଉ ଆସୁଥିବା କାଲି ମଧ୍ୟରେ ପଶ୍ଚାତାପ ଥିବା ଦରକାର। ସତ୍ୟ ଏବଂ ସଦୟତାର ପଥରେ ଦୁଃଖ କଷ୍ଟ ନିଶ୍ଚିତ ଥାଏ, କିନ୍ତୁ ତାର ଅନ୍ତ ଏତେ ଖୁସି ଆଉ ଆନନ୍ଦ ଦିଏ କି ସେ ଦୁଃଖ କଷ୍ଟ ଛୋଟ ପରି ଲାଗେ। ଆଉ ମିଛ ଆଉ ଭୁଲ ପଥରେ ସବୁ ଯେମିତି ସହଜ ସୁନ୍ଦର ଲାଗେ, କିନ୍ତୁ ଏହାର ଅନ୍ତ ବଡ଼ ଭୟଙ୍କର ହୋଇଥାଏ। ସମୟ, ସ୍ୱାସ୍ଥ୍ୟ ଆଉ ସମ୍ପର୍କ, ଏହି ତିନିଟି ଉପରେ ତାର କୌଣସି ମୂଲ୍ୟ ଲେଖା ନଥାଏ। କିନ୍ତୁ ଯେବେ ଆମେ ଏସବୁକୁ ହରାଇ ଦିଅନ୍ତି, ସେତେବେଳେ ଆମେ ତାର ମୂଲ୍ୟର ମହତ୍ଵ ଜାଣିପାରନ୍ତି। ଗୋଟେ ବୁଦ୍ଧିମାନ ମଣିଷ ସେଇ, ଯିଏ ଅନ୍ୟକୁ ଦେଖି ତାର ଭଲ ଗୁଣରୁ କିଛି ଶିଖେ, ନା କି ତାକୁ ତୁଳନା ୟା ଈର୍ଷା କରେ। ନମସ୍ତେ, ମୁଁ ବିଚିତ୍ର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।